ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଶକ୍ତି ବାହିନୀ ବ୍ରାହ୍ମଣ ମହିଳା ସମାଜର ଶତାଧିକ ମହିଳାମାନେ ଜାତୀୟ ମହିଳା ଦିବସ ଅବସରରେ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ଶୋଧାଦେବ ସିଂ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା କରି ସଭାରେ ମଞ୍ଚସ୍ୱ ହୋଇଥିଲେ। ବ୍ରାହ୍ମଣ ସମାଜର ସଭାପତି ମଦନ ମୋହନ ପାଢ଼ୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ପୌର ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡା, ମୀନାକୁମାରୀ ରଥ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାଳିକାମାନେ ଓଡ଼ିଶୀ ସମ୍ବଲପୁରୀ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଏହି ମହିଳା ଦିବସରେ ଆଙ୍କର ବିଦିଶା ଶତପଥୀ ନିଜ ସୁମଧୁର ଭାଷାରେ ସମସ୍ତଙ୍କ ଉତ୍ସାହ ବଢ଼ାଇବା ସହ ଉପସ୍ଥିତ ଅତିଥିମାନଙ୍କ ପରିଚୟ ଦେବା ସହ କାର୍ଯ୍ୟକ୍ରମରେ ପୂର୍ଣ୍ଣତା ଭରି ଦେଇଥିଲେ। ଅତିଥିମାନେ ନାରୀ ଶକ୍ତିକୁ ଉତ୍ଥାନ ଓ ସମାଜରେ ନାରୀର ଭୂମିକା ବିଷୟରେ ଭାଷଣ ଦେଇଥିଲେ। ଶକ୍ତି ବାହିନୀ ଓ ଜିଲ୍ଲା ବ୍ରାହ୍ମଣ ନାରୀ ସମାଜ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସଭାସଂଘର ପରିଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଦସ୍ୟ ଓ କର୍ମକର୍ତ୍ତା ସମସ୍ତେ ଆନନ୍ଦରେ ନାଚି ଉଠିଥିଲେ। ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହୁଥିବା ମହିଳାମାନେ ଗୋଟିଏ ଛାତ ତଳେ ପରସ୍ପର ଏକାଠି ପାଇ ଖୁସିରେ ଶକ୍ତି ବାହିନୀ ମହିଳା ସମାଜର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସମାଜରେ ସେବା ମନୋବୃତ୍ତି ବଜାୟ ରଖିବ ବୋଲି ଉତ୍ସାହ ପ୍ରକଟ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ବହୁତ ଖୁସି ଯେ ଆଜି ବ୍ରାହ୍ମଣ ସମାଜର ମହିଳାମାନେ ବାହାରକୁ ଆସି ଏହି ଅନୁଷ୍ଠାନଟାକୁ ତିଆରି କରିକି ମହିଳାମାନଙ୍କୁ କିପରି ଭାବରେ ଆଗକୁ ଯିବେ, ମହିଳାମାନେ କିପରି ଭାବରେ ସ୍ୱାବଲମ୍ବୀ ହେବେ, ସେମାନେ ଅନ୍ୟ ମହିଳାମାନଙ୍କୁ ସେ ପ୍ରେରଣା ସାଜିଛନ୍ତି। ତ ନିଶ୍ଚିତ ଭାବରେ ଆଜି ମହିଳା ସଶକ୍ତ, ମହିଳା ସ୍ୱାବଲମ୍ବୀ ଆପଣମାନେ ଉଦାହରଣ ଦେଖିପାରୁଥିବେ। ଆମର ଏହି ଶକ୍ତି ବାହିନୀ ମହିଳା ଅନୁଷ୍ଠାନର କିପରି ମହିଳାମାନେ ଆସିକି ବାହାରେ ସମସ୍ତ ସେବା କାମ କରୁଛନ୍ତି, ଯାହା ବି ଯେଉଁଠି ବି ଅସୁବିଧାରେ ସେଠି ଠିଆ ହେଉଛନ୍ତି। ତ ମୁଁ ଧନ୍ୟବାଦ ଦେବି ସୁଭ୍ରା ମ୍ୟାଡ଼ାମ୍ଙ୍କୁ ଯେ ସେ ଅନୁଷ୍ଠାନକୁ ଯେ ପରିଚାଳନା କରିଛନ୍ତି ଏତେ ସୁନ୍ଦର ଭାବରେ ଆୟୋଜିତ ମହିଳା ଦିବସ ପାଳନ କରିବାର ସୁଯୋଗ ବି ପାଇଛୁ। କିନ୍ତୁ ଦୁଃଖ ଲାଗୁଛି ଯେ ମହିଳାଙ୍କର ଉନ୍ନତିର ସୀମା ନାହିଁ। ବର୍ତ୍ତମାନ ଯେଉଁ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର, ବିଭିନ୍ନ ପ୍ରୋଗ୍ରାମ୍ କରୁଛନ୍ତି ମହିଳା ସଶକ୍ତିକରଣ ପାଇଁ। ଆଉ ଆମ ପ୍ରିୟ ନବୀନ ବାବୁଙ୍କୁ ତ ଧନ୍ୟବାଦ ଏଇ ମିଶନ ଶକ୍ତି ମାଧ୍ୟମରେ ଯାହା ସଶକ୍ତିକରଣ କରୁଛନ୍ତି। ଯେମିତିକି ଆମେ SHG ମାନଙ୍କୁ ଆପଣଙ୍କର ଆଗରେ ଫେଲିସିଏଟ୍ କରାଇଲୁ ଯେ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି, ଆଉ ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଆଉ ଗୋଟେ କଥା କହିବି, ଯେଉଁ ମହିଳାମାନେ ଅରୁଣାଳରେ ରୁଜି ଯାଇଥିଲେ, ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିଯାଇଥିଲେ, ସେମାନେ ନିଜର ଗୁଣାବଳୀକୁ ବିକଶିତ କରିପାରୁନଥିଲେ, କେବଳ ପରିବାର ପାଇଁ ଉତ୍ସର୍ଗୀକୃତ ଥିଲେ, ନିଜ ପାଇଁ କେବେ ଚିନ୍ତା କରିବାର ସୁଯୋଗ ପାଉନଥିଲେ। ଶକ୍ତି ବାହିନୀ ବ୍ରାହ୍ମଣ ମହିଳା ସମାଜ ତାଙ୍କୁ ଗୋଟେ ସ୍କୋପ୍ ଦେଲା, ଗୋଟେ ପ୍ଲାଟଫର୍ମ ଦେଲା ସେମାନଙ୍କର ଆନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ପାଇଁ। ଆଉ ସମାଜରେ ଯେଉଁ ରହିଥିବା ଯାହା ବି ପ୍ରୋବ୍ଲେମ୍ସ ଅଛି ସେହି ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ମଧ୍ୟ ଏମାନେ ଅଣ୍ଟା ଭିଡ଼ି ବାହାରିଛନ୍ତି ଆଜି, ଆଉ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କ ଭିତରେ ମଧ୍ୟ ଆଜି SHG ଗ୍ରୁପ୍ ଆମେ କରୁଛୁ।